ଶ୍ରୀମଦ୍ଭାଗବତ ପ୍ରଥମ ସ୍କନ୍ଧ ଏକାଦଶ ଅଧ୍ୟାୟ। ଶ୍ରୀସୁତ ଉବାଚ ସୁତ କହନ୍ତି ସାବଧାନେ ଶୁଣ ସକଳ ମୁନିଜନେ ହେମନ୍ତେ ନିଜ ରାଜ୍ୟ ହରି ମିଳିଲେ ଶଙ୍ଖ ନାଦ କରି ସେ ପାଞ୍ଚଜନ୍ୟ ଶଙ୍ଖ ଶବ୍ଦ ହରିଲା ପ୍ରଜାଙ୍କ ବିଷାଦ ସେ ନାଦ ସ୍ଫୁରେ ଯେତେ ଦୂରେ ଜନ୍ମ ମରଣ ପାପ ହରେ ସେ ନାଦ ସ୍ଫୁରେ ଘନ ଘନ ଶୁଣି ସକଳ ପ୍ରଜାଜନ ଧାମନ୍ତି ପରମହର ସେ କୃଷ୍ଣର ଦର୍ଶନ ଲାଳସେ ବିବିଧ ଉପାୟନ ହସ୍ତେ ମିଳିଲେ ଗୋବିନ୍ଦ ଗ୍ରତେ ରବି ସମୀପେ ଦୀପପନ୍ତି ଦିବସେ ଯେସନେ ଦିଶନ୍ତି ସେ ହରି ପରିପୂର୍ଣ୍ଣ କାମ ଆତ୍ମା ପ୍ରକାଶେ ଆତ୍ମାରାମ ତାର ନିକଟେ ରୁଣ୍ଡ ହୋଇ ସକଲେ ଶିରେ କର ଦେଇ ବାଲକ ପିତା ଗମନେ ହରଷେ ହୁଇ ଯେସନେ ଆନନ୍ଦେ କୃଷ୍ଣ ମୁଖ ଚାହିଁ କହନ୍ତି ଶିରେ କର ଦେଇ ବୋନାଥ ପରମ କାରଣ ତୋହର ଅଭୟ ଚରଣ ଶିବ ବିରଞ୍ଚି ଆଦି ଦେବେ ନିତ୍ୟ ଭଜନ୍ତି ଆତ୍ମା ଲାଭେ ସେହି ତ ଆତ୍ମାର କଲ୍ୟାଣ ତୋ ପାଦେ ଧ୍ୟାନ ନାରାୟଣ ସେ କାଳ ଜଗତ ସଂହାରେ ତୋହର ସେବକ ନ ପାରେ ତୁ ଆମ ପିତା ମାତା ପତି ସର୍ବ ସଂକଳ୍ପ କ୍ଷମାଗତି ରମ ଗୁରୁ ଯେ ଦେବତ ସୁହୃଦ ପ୍ରାୟେ ବନ୍ଧୁ ସୁତ ତୋ ବିନୁ ନ ଜାଣୁ ତ କିଛି ତୁ ବେଦ ସର୍ବ ଶାନ୍ତି ସାକ୍ଷୀ ଅନାଥ ନାଥ ତୁ ଆମର ଦେବ ମାନବେ ଅଗୋଚର ତୋର ବଦନ ନାରାୟଣ ପ୍ରେମ ତୁ ଶୀତ ନିରୀକ୍ଷଣ ସେ ସୁଖ ଘେନି ଯେତେବେଳେ କୁରୁ ନଗରେ ବନ୍ଧୁ ମେଳେ ଇଚ୍ଛାରେ କଲୁ ତୁ ଗମନ ତୋତେ ନ ଦେଖି ଆମ୍ଭ ମନ କ୍ଷଣକ କୋଟି ଯୁଗ ମଣୁ ଦିବସ ରଜନୀ ନ ଗଣୁ କୋଟି ନୟନ ଜନ୍ତୁ ବହି କି କରେ ରବି ଯେବେ ନାହିଁ ତୋହର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ ଚିର ପ୍ରବାସେ ତାନ ଦେଖି ଆମ ଜୀବନ ବଡ଼ ଦୁଃଖୀ ହେମନ୍ତ ଜନ ମୁଖୁ ଶୁଣି ଆନନ୍ଦ ପ୍ରଭୁ ଚକ୍ରପାଣି ଅମୃତ ଲୋଚନେ ଅନାଇ ପୁରେ ପ୍ରବେଶ ଭାବଗ୍ରାହୀ ଯାଦବ ସାତ ବଂଶ ମିଲି ସବଦେ ପୁରେ ମହିସ୍ଥଳୀ ମତ ମାତଙ୍କ ସ୍ପଖର ରଥେ ମଣ୍ଡଣୀ ଅଳଙ୍କାର ପଦାତି ବଲବ ପ୍ରମିତ ଧାବନ୍ତି ବୀର ଯୁଥ ଯୁଥ ଚଲନ୍ତେ ଚତୁରଙ୍ଗ ବଳ ପାତାଳେ କମ୍ପେ ନାଗକୂଳ ସକଳ ବୃକ୍ଷେ ପୁଷ୍ପ ଫଳ ଆଶ୍ରମ ଲତା ଦ୍ରୁମ ମେଳ ଆମ୍ବ କଦଳୀ ନାନା ବନ ଜলে କ୍ରୀଡ଼ନ୍ତି ବିହଙ୍ଗମ ତୋରଣ ପୁର ସ୍ୱର୍ଗ ମାର୍ଗେ ତୋରଣ ପୁର ଦ୍ୱାର ମାର୍ଗେ ଉଚ୍ଚେ ବନ୍ଧନ ନବରଙ୍ଗେ ଧ୍ୱଜ ପତାକା ଛତ୍ର ଶୋହେ ସୁନ୍ଦର ପଥ ମନ ମୋহে ମାର୍ଜନା କରି ଯେଝା ପୁରେ ଲତା କୁସୁମ ଗନ୍ଧ ବାରି ମାର୍ଜନା କରି ଯେଝା ପୁରୀ
ଲତା କୁସୁମ ଗନ୍ଧ ବାରି ପୂର୍ଣ୍ଣ କଳସ ଧୂପ ଦୀପେ ଜୟସ ବଦ ନାନା ରୂପେ କୃଷ୍ଣର আগমନ ଜାଣି ସକଲ ଦ୍ୱିଜେ ବେଦ ଭଣେ ରାମ କ୍ରୂର ଉଗ୍ରସେନ କୃଷ୍ଣର ଯେତେକ ନନ୍ଦନ ହରଷ ଉପଜିଲା ମନ ଉପେକ୍ଷୀ ଶୟନ ଭୋଜନ ଉତ୍ତମ ହସ୍ତି ସଜ କରି ଯାଦବେ ମଙ୍ଗଳ ଉଚ୍ଚାରି ମଙ୍ଗଳ ବେଦ ମାର୍ଗେ ସ୍ଫୁରେ ମାର୍ଗେ ଚଲିଲେ ବିପ୍ରବରେ ଶଙ୍ଖ ମହୁରୀ ଭେରି ତୁରି যে বাদ্য মঙ্গল উচ্চারি এমন্তে পুরজনে পথে আনন্দে মিলিলে সমস্তে সতে সহস্র বারঙ্গনা যে রূপে জগত মোহনা কুণ্ডল লম্বিত শ্রবণে নূপুর বাজই চরণে সুন্দর পঙ্কজ লোচন নয়নে পুরিত অঞ্জন অলকা তিলক কুসুম দেববানবে মনোরম নর্তকী বন্দী গণ সুতে আগে চলন্তি যুথে যুথে কৃষ্ণর অদ্ভুত চরিত মঙ্গল কলে বাদ্য গীত চলিলে শ্রীকৃষ্ণর পাশে সকলে পরম হরষে গোবিন্দ দেখি পুরজন তৎক্ষণে উপেক্ষী শয়ন যে হরি সর্বগুণ নিধি বন্ধু পূজিলে যথাবিধি তাহাଙ୍କୁ କରି ନମସ୍କାର ଆନନ୍ଦେ ଧରି କରେ କର କାହାକୁ କଲେ ଆଲିଙ୍ଗନ କାହାକୁ ଦିଅନ୍ତି ଚୁମ୍ବନ କାହାକୁ ମନ୍ଦ ହାସେ ଚାହିଁ ଭାବେ ତୋଷିଲେ ଭାବଗ୍ରାହୀ ଆଶ୍ୱାସ କରି ପୁରଜନେ ତୋଷିଲେ ବିପ୍ରଜନେ ଧନେ ଚଣ୍ଡାଲୁ ବ୍ରହ୍ମ ଯାଏ ପୂଜା କରି ତୋଷିଲେ ଦେବରାଜା କୁଲ ପୂଜିତ ଜ୍ଞାତି ବୃଦ୍ଧ କୃଷ୍ଣଙ୍କୁ କରି ଆଶୀର୍ବାଦ ପୁରେ ପ୍ରବେଶ ଜନାର୍ଦ୍ଦନ ଦ୍ୱାରକା ପୁରେ ବନ୍ଧୁଜନ ତତ୍କ୍ଷଣେ ଗଲା ଦୂର କରି ଆରୋହୀ ଅଟ୍ଟାଲି ପାଚେରି ନାନା ମଙ୍ଗଳ ନିଜ ପୁରେ କୃଷ୍ଣ ବଦନ ନିରନ୍ତରେ ଦେଖି ସନ୍ତୋଷ ହୋଇ ମନେ ଅମର ଜନେ ସୁଧା ପାନେ ଲକ୍ଷ୍ମୀ କି ନିର୍ମାଣ ଯାର ଅଙ୍ଗ କେ ଲଭି ପାରେ ତାର ସଙ୍ଗ ସାଧୁ ସୁପୁଣ୍ୟ ଯାର ଗାତ୍ରେ ପ୍ରାଣୀ ଲୋଚନ ଜ୍ଞାନ ମାତ୍ରେ ଯାହାର ଚାରି ଭୁଜ ତୁଳେ ବାସବ ଆଦି ଦିଗ ପାଲେ ଯାହାର ଅଭୟ ଚରଣ ଭକ୍ତ ଜନଙ୍କର ଶରଣ ଧବଳ ଛତ୍ର କେବା ଧରେ କେବା ଚାମର ବିଞ୍ଚେ କରେ ଜୟସ ବଦ କେ କରନ୍ତି କେବା କୁସୁମ ବରସନ୍ତି ରଥେ ଗୋବିନ୍ଦ ତନୁ ଶୋଭା କିବା ଉପମା ଆମ୍ବେ ଦେବା ହୃଦয়ে লম্বে বনমাল শ্রবণে মকর কুণ্ডল।